ଶୁଣାଣି ହେଲା ପରୀ ମର୍ଡର କେସ ଉପରେ ଚିଫ ଜଷ୍ଟିସ ଆଦେଶ ପ୍ରଦାନ କଲେ ଯେ ପରୀର ପରିବାରକୁ ସୁରକ୍ଷା ଦିଆଯାଉ ଏବଂ 16 ତାରିଖ ମଧ୍ୟରେ ଏସ୍ପି ଏକ ଏଫିଡେଭିଟ ଯାହା ବର୍ତ୍ତମାନ ସେ ତଦନ୍ତ ପରିସର କରିଛନ୍ତି 5 ମାସ ଭିତରେ ଯାହା ଘଟିଛି ଘଟଣା ଏଫିଡେଭିଟ ମାଧ୍ୟମରେ ଜଣେଇବେ ଏବଂ ଆସନ୍ତା 16 ତାରିଖ ଦିନ ନେକ୍ସଟ ହିୟରିଂ ହାଇକୋର୍ଟରେ ହବ ଇଏ ନିର୍ଦ୍ଦେଶ ପ୍ରଦାନ କରିଛୁ ଆମେ ସିବିଆଇ ଇନକ୍ୱାରି ପାଇଁ ଆବେଦନ କରିଛୁ ଏଥିରେ ରାଜ୍ୟର ଏକ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ତାଙ୍କ ରାଇଟ୍ ହ୍ୟାଣ୍ଡ ଲୋକ ସମ୍ପୃକ୍ତ ଅଛନ୍ତି ତେଣୁ ଆମର ମୁଖ୍ୟ ଦାବି ହେଉଛି ଏଇଟା ସିବିଆଇ ଦ୍ୱାରା ତଦନ୍ତ କରାଯାଉ ରାଜ୍ୟର କୌଣସି ଏଜେନ୍ସି ଦ୍ୱାରା ତଦନ୍ତ କଲେ ପ୍ରଭାବିତ ବର୍ତ୍ତମାନ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ହବ ଏବଂ କୌଣସି କେସ୍ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ସିବିଆଇ ହଉ ଯିଏ ବି କରିଛନ୍ତି କହି ହେଇନି ତେଣୁ ଆମର ମୁଖ୍ୟ ଦାବି ହେଉଛି ସିବିଆଇ ଦ୍ୱାରା ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା କେନ୍ଦ୍ର ସରକାରର ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ଆମର ମୁଖ୍ୟ ଦାବି ଏବଂ 16 ତାରିଖ ଦିନ ଯେହେତୁ କୋର୍ଟ କହିଲେ ମାନ୍ୟବର କୋର୍ଟ କହିଲେ ଯେ ଏସ୍ପି ଏଫିଡେଭିଟ ଦିଅନ୍ତୁ ତାପର ଦିନ ହିୟରିଂରେ ଇଏ ହବ ତେଣୁ ଆମର ମୁଖ୍ୟ ସିଏ ବି ନିଜେ କହିଲେ ଭାରତୀୟ ବିକାଶ ପରିଷଦ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି ଇଏ ମାଜିଷ୍ଟ୍ରେଟଙ୍କ ଇଏରୁ ତେଣୁ ଆମର ମୁଖ୍ୟ ଦାବି ରହିବ ଭାରତୀୟ ମାନେ ସିବିଆଇ ତଦନ୍ତ ପାଇଁ ପରୀର ମା ବାପା ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଏସ୍ପି ନୟାଗଡ଼କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ସେ 16 ତାରିଖ ମଧ୍ୟରେ ତାଙ୍କର ଯାହା ବର୍ତ୍ତମାନ ଘଟଣା ଘଟିଛି ତଦନ୍ତ କରିଛନ୍ତି ସେ ଏଫିଡେଭିଟ ମାଧ୍ୟମରେ ହାଇକୋର୍ଟକୁ ଦର୍ଶାଇବେ ଏବଂ ଆସନ୍ତା 16 ତାରିଖ ଦିନ ପୁନର୍ବାର ହିୟରିଂ ଏହି ପରିକେସ ହେବ ହାଇକୋର୍ଟ